ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଗନ୍ଧମାର୍ଦ୍ଧନ ପର୍ବତାଞ୍ଚଳକୁ ମିଳିଲା ଓଡ଼ିଶାରେ ତୃତୀୟ ଜୈବ ବିବିଧତା ଐତିହାସିକ ସ୍ଥଳୀର ମାନ୍ୟତା ଓଡ଼ିଶାରେ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ସମୟୋଚିତ ପଦକ୍ଷେପ ନିଆଯାଉ ଧର୍ମେନ୍ଦ୍ର ପ୍ରଧାନ ମନମୋହନ ସାମଲ ରାଜ୍ୟ ବିଜେପିର ନୂଆ ସଭାପତି ଗୁରୁଦାୟିତ୍ୱ ଦେଲେ ଜେପି ନଡ୍ଡା ମନମୋହନଙ୍କ ନେତୃତ୍ୱରେ ଦୁଇ ହଜାର ଚବିଶ ନିର୍ବାଚନ ଲଢ଼ିବ ବିଜେପି ସୋନପୁର ଦୁର୍ଘଟଣା ମୃତ ଛାତ୍ରଙ୍କ ପରିବାରକୁ ତିନିଲକ୍ଷ ସହାୟତା ଘୋଷଣା ଆସନ୍ତା ଚବିଶ ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ମାଟିକଣ୍ଢେଇରୁ କାଠିକଣ୍ଢେଇ ଦକ୍ଷ ବିନ୍ଧାଣି ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁର ସରିନାହିଁ କୋଭିଡ୍ ପ୍ରଭାବ ରାଜ୍ୟଗୁଡ଼ିକୁ ପଦକ୍ଷେପ ନେବାକୁ ପରାମର୍ଶ କେନ୍ଦ୍ର ଦେଶର ଗଣତନ୍ତ୍ର ଓ ଅଦାନୀ ଗ୍ରୁପ୍ ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଆଜି ଅଷ୍ଟମ ଦିନ ପାଇଁ ମଧ୍ୟ ସଂସଦରେ ଅଚଳାବସ୍ଥା ଲାଗି ରହିଛି ମାନ୍ହାନି କେସ୍ରେ ରାହୁଲଙ୍କୁ ଦୁଇ ବର୍ଷ ଜେଲ୍ ଦଣ୍ଡାଦେଶ ସଙ୍ଗେ ସଙ୍ଗେ ମିଳିଲା ଜାମିନ୍ ଦୁଇ ହଜାର ଚବିଶ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଚେହେରା ହେବେ ଅଖିଳେଶ ଯାଦବ ନିଜେ କଲେ ଖୁଲାସା କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି ନିୟମ ନ ମାନିଲେ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍ ଓ ଗ୍ରାଟ୍ୟୁଇଟି ସିପିସି ବି ନିଯୁକ୍ତି ଏଲ୍ଡିସି ଡିଓ ଆସିଷ୍ଟାଣ୍ଟ ସୁପରଭାଇଜର ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ ହାଲ୍ରୁ ତିନି ଦଶମିକ ପାଞ୍ଚ ପରସେଣ୍ଟ ଅଂଶଧନ ବିକ୍ରି କରିବେ କେନ୍ଦ୍ର ସରକାର ରାଜକୋଷକୁ ଆସିବ ଦୁଇହଜାର ଆଠଶହ ଅଠଷଠି କୋଟି ଟଙ୍କା ରିପୋର୍ଟ ଅଶୋଧିତ ତଳ ସତୁରି ଡଲାର ତଳେ ତଥାପି କମୁନି ପେଟ୍ରୋଲ୍ ଓ ଡିଜେଲ୍ ଦର ଆଉ ମାତ୍ର ସତେଇଶ ବର୍ଷ ତା'ପରେ ନଥିବ ଦେଶରେ ପ୍ରମୁଖ ନଦୀ ନଦୀ ସବୁ ଶୁଖି ଆଁ କରିଯିବ କହିଲା ଜାତିସଂଘ ପାଞ୍ଚ ପରସେଣ୍ଟ ମହଙ୍ଗା ହେବ ଟାଟା ମୋଟର୍ସର କମର୍ସିଆଲ୍ ଭେହିକଲ ଭିଡ଼ିଓ ଗେମ୍ ଆଣୁଛି ଦୃଷ୍ଟିଶକ୍ତିର ଉନ୍ନତି ବୈଜ୍ଞାନିକ କଲେ ଅଜବ ଯୁକ୍ତି ପାକିସ୍ତାନରେ ଜଳ ସଙ୍କଟ ତିନି କୋଟି ପାକିସ୍ତାନୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରିପୋର୍ଟ ଉତ୍ତର ଭାରତ ସମେତ ପାକିସ୍ତାନ ଓ ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ ପରେ ଦକ୍ଷିଣ ଆମେରିକା ଦେଶ ଆର୍ଜେଣ୍ଟିନାରେ ଭୟଙ୍କର ଭୂମିକମ୍ପ ପୁଣି ଏକ ନୂଆ ବିବାଦ ଭିତରେ ଫସିଲେ ଡୋନାଲ୍ଡ ଟ୍ରମ୍ପ